ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅଭିନୟ କରୁଥିବା ସମସ୍ତ ଅଭିନେତାମାନଙ୍କୁ ବେଶ୍ ଭଲ ଭାବରେ ଜାଣିଥିବେ। ଏହି ଅଭିନେତାମାନେ ନିଜର ପର୍ସନାଲ୍ ଲାଇଫ୍ ଓ ନିଜ ଲାଇଫ୍ ଷ୍ଟାଇଲ୍ ପାଇଁ ସବୁବେଳେ ଚର୍ଚ୍ଚାରେ ରୁହନ୍ତି। ତେବେ ଆଜି ଆମେ ଆପଣମାନଙ୍କୁ ଯେଉଁ ଓଡ଼ିଆ ଅଭିନେତା ଜଣଙ୍କ ବିଷୟରେ କହିବାକୁ ଯାଉଛୁ, ସେ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ପ୍ରସିଦ୍ଧ ହାସଲ କରିଛନ୍ତି। ଦର୍ଶକ ବନ୍ଧୁ, ଏହି ଅଭିନେତା ଜଣଙ୍କ ଆଉ କେହି ନୁହନ୍ତି, ସେ ହେଉଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତା କୁନା ତ୍ରିପାଠୀ। ବନ୍ଧୁଗଣ, ଆପଣମାନେ ସମସ୍ତେ କୁନା ତ୍ରିପାଠୀଙ୍କର ଅନେକ ସୁପରହିଟ୍ ଫିଲ୍ମ ଦେଖିଥିବେ, ଯେଉଁଥିରେ ପ୍ରସିଦ୍ଧ ହାସଲ କରିଛନ୍ତି ସେ। ତାଙ୍କ ଲୋକପ୍ରିୟତା ମଧ୍ୟ ବେଶ୍ ଅଧିକ ରହିଛି। ଆସିବା ଦିନରୁ କୁନା ତ୍ରିପାଠୀ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅଭିନୟ କରି ପ୍ରସିଦ୍ଧ ହାସଲ କରିଛନ୍ତି। ତାଙ୍କର ଲୋକପ୍ରିୟତା ମଧ୍ୟ ବେଶ୍ ଅଧିକ ରହିଛି। ଆସିବା ଦିନରୁ କୁନା ତ୍ରିପାଠୀ ନିଜ ଫିଲ୍ମ ଓ ନିଜ ଲାଇଫ୍ ଷ୍ଟାଇଲ୍ ପାଇଁ ସବୁବେଳେ ଚର୍ଚ୍ଚାରେ ରୁହନ୍ତି। 90 ଦଶକରୁ କୁନା ଅନେକ ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ସେ ଅନେକ ଫିଲ୍ମରେ ଖଳନାୟକ ଏବଂ ହାସ୍ୟ ଅଭିନେତାର ରୂପରେ ନଜର ଆସିଛନ୍ତି। ତାଙ୍କର ଜବରଦସ୍ତ ଅଭିନୟ ଓଡ଼ିଶାବାସୀମାନେ ଦେଖିବାକୁ ବେଶ୍ ପସନ୍ଦ କରନ୍ତି। ଆଜି ଆମେ ଆପଣମାନଙ୍କୁ କୁନା ତ୍ରିପାଠୀଙ୍କ ପରିବାର ବିଷୟରେ କହିବାକୁ ଯାଉଛୁ, ଯାହା ବିଷୟରେ ଅତି କମ୍ ଲୋକ ଜାଣିଥିବେ। ତାହେଲେ ଆଉ ଡେରି ନ କରି ଆସନ୍ତୁ ଜାଣିବା ବିଷୟରେ। କୁନାଙ୍କ ଭଲ ନାମ ହେଉଛି ସତ୍ୟବ୍ରତ ତ୍ରିପାଠୀ। ତାଙ୍କର ଜନ୍ମ 1968 କଟକରେ ହୋଇଥିଲା। ବର୍ତ୍ତମାନ ସେ କଟକରେ ରହୁଛନ୍ତି। କୁନାଙ୍କ ପତ୍ନୀଙ୍କ ନାମ ହେଉଛି ସଙ୍ଗୀତା ତ୍ରିପାଠୀ। କୁନା ଏବଂ ସଙ୍ଗୀତାଙ୍କର 2 ଝିଅ ଅଛନ୍ତି। ପିଲାଦିନରୁ କୁନା ଅଭିନୟ ପ୍ରତି ବହୁତ ରୁଚି ରଖିଥିଲେ। ପ୍ରଥମେ ସେ ଡ୍ରାମା ଆଉ ନାଟକରୁ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। 100ରୁ ଅଧିକ ନାଟକରେ କାମ କରିବା ପରେ ସେ କଟକ ଆକାଶବାଣୀରେ କାର୍ଯ୍ୟ କରୁଥିଲେ ଆଉ ଏହାପରେ ସେ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିଲେ। ସେ ଅନେକ ମେଗା ଧାରାବାହିକରେ ମଧ୍ୟ କାମ କରିଛନ୍ତି। ନିଜ ଅଭିନୟ ପାଇଁ ସେ ଅନେକ ପୁରସ୍କାରରେ ସମ୍ମାନିତ ମଧ୍ୟ ହୋଇଛନ୍ତି। ତାହେଲେ ବନ୍ଧୁଗଣ, ଆପଣମାନଙ୍କୁ କୁନା ତ୍ରିପାଠୀ କେମିତି ଲାଗନ୍ତି ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇ ଦିଅନ୍ତୁ।